बंदे मातरम बंदे मातरम बंदे मातरम बंदे मातरम सत्य सती दयारा प्रतीका आम तिरंगा स्वाधीन भारतर सम्मान आम तिरंगा आम तिरंगा आम विजयर उल्लास तिरंगा आम परंपरार विश्वास तिरंगा आम देश माटीर सुवास तिरंगा गर्व गौरवर आभास तिरंगा कोणे अनुकोणे ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଆରମ୍ଭ ହୋଇଛି ଆଜାଦିକା ଅମୃତ ମହୋତ୍ସବ। ଏହି ଅବସରରେ ଦେଶପ୍ରେମର ବାର୍ତ୍ତା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ତିତିକ୍ଷାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ହର୍ ଘର୍ ତ୍ରିରଙ୍ଗା ଅଭିଯାନ ଏବେ ଏକ ଜନାଦୃତ କାର୍ଯ୍ୟକ୍ରମ ରୂପେ ପରିଗଣିତ ହୋଇଛି। ଏହି ଅବସରରେ ଜଗତସିଂହପୁରର କିଛି କଳା ପ୍ରଥମ କରି ଓଡ଼ିଆ ଭାଷାରେ ଘରେ ଘରେ ଉଡ଼ିବ ତ୍ରିରଙ୍ଗା ଶୀର୍ଷକ ଗୀତ ତିଆରି କରିଛନ୍ତି, ଯାହା ଶ୍ରୋତା ଓ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ଜ୍ଞାନ ବିଜ୍ଞାନର ଶ୍ରେଷ୍ଠତ୍ୱ ପହଞ୍ଚେଇବା ଘରେ ଘରେ ମୋଦିଜୀଙ୍କ କଳ୍ପନାକୁ ରୂପ ଦେବା ଘରେ ଘରେ ପାଳିବା ସ୍ୱାଧୀନତାର 75 ବରଷ ଅମୃତ ମହୋତ୍ସବ ହେଉ ଘରେ ଘରେ ଉଲ୍ଲାସ ତ୍ୟାଗ ବଳିଦାନର ମହତ୍ଵ ଆମ ତିରଙ୍ଗା ଆମ ତିରଙ୍ଗା ସେବା ସମର୍ପଣର ମହକ ଆମ ତିରଙ୍ଗା ଆମ ତିରଙ୍ଗା ଆମ କଳା ସଂସ୍କୃତିର ରଙ୍ଗ ତିରଙ୍ଗା ଆମ ପରମ୍ପରାର ରଙ୍ଗ ତିରଙ୍ଗା ଆମ ବିକାଶ ଧାରାର ରଙ୍ଗ ତିରଙ୍ଗା ଏହି ମହୋତ୍ସବର ରଙ୍ଗ ତିରଙ୍ଗା କୋଣେ ଅନୁକୋଣେ ଉଡ଼ିବ ତିରଙ୍ଗା ଏବେ ଉଡ଼ିବ ଉଡ଼ିବ ଘରେ ଘରେ ତିରଙ୍ଗା ଏବେ ଉଡ଼ିବ ଏହି ସଙ୍ଗୀତଟି ଲାଲା ସଂଗ୍ରାମ କେଶରୀ ରାୟ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ସ୍ମୃତି ରଞ୍ଜନ ଦାସ ଏହାର ସ୍ୱର ସଂଯୋଜନା ଦେଇଛନ୍ତି। ଏହି ଗୀତଟି କଣ୍ଠଶିଳ୍ପୀ ପିଣ୍ଟୁ ଦାସ କଣ୍ଠଦାନ କରିଛନ୍ତି। ଏହା ଅମୃତ ଜୀବନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପରିବେଷଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ, ଓଡ଼ିଶା।